ଡଗି ଯାଉଛି ଜାଣିପାରୁଥିବେ ଦେଶୀ କୁକୁର। ଆଉ ସେଇଥିରେ ଆମେ ସେତେବେଳେ ସବୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବାସ କରୁଥିଲେ ତ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ନମସ୍କାର। ତ ଦର୍ଶକ ବନ୍ଧୁ ମୁଁ ଏବେ ଆସିକି ଆମର ସାକ୍ଷୀଗୋପାଳରେ ପହଞ୍ଚି ଯାଇଛି। ମୁଁ ସାକ୍ଷୀଗୋପାଳରେ ଗୋଟେ ସ୍ଥାନରେ ଆସିକି ପହଞ୍ଚି ଯାଇଛି। ଆପଣ ପଛପଟ ଲୋକେସନ ଦେଖିପାରୁଥିବେ। ଏଠି ଆମର ସବୁ ପିଲା ଛିଡ଼ା ହେଇଛନ୍ତି। ଆଉ ଏଇ ଭିତରେ ଗୋଟେ ମାନେ ରାସ୍ତା ମୁଁ ଦେଖିଲି। ଆଉ ଏ ରାସ୍ତାଟା ହେଉଛି ଗୋଟେ ଜଙ୍ଗଲ ରାସ୍ତା। ମୁଁ ଏଠି ଲୋକମାନଙ୍କ ଠାରୁ ଖବର ପାଇଲି ସେଠି ଜଣେ ଲୋକାଲରେ ମୋର ମାମୁଁ ହିସାବରେ ହେବେ। ସିଏ ଏବେ ମୋତେ ସେ ସ୍ଥାନକୁ ନେଇକି ଯିବେ ଯେଉଁଠାରେ କି ବାଘ ଭାଲୁ ହାତୀ ସିଂହ ସବୁ ଆମର ସେତେବେଳେ ପୁରୁଣା କାଳରେ ଆମର ସବୁମାନେ ରହୁଥିଲେ। ବହୁତ ଘଞ୍ଚ ଜଙ୍ଗଲ। ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ ଏ ପଛ ଲୋକେସନ ଗୁଡ଼ାକ ସବୁ ଖାଲି ଚାରିଆଡ଼େ ଖାଲି ନଡ଼ିଆ ଗଛ। ଦେଖନ୍ତୁ ମୁଁ ଏବେ ନଡ଼ିଆ ଗଛ ପାଖାପାଖି ଆମର ଛିଡ଼ା ହେଇଛି। ଚାରିଆଡ଼େ ଖାଲି ନଡ଼ିଆ ଗଛ। ଆଉ ତା ସହିତ ମୁଁ ଆପଣମାନଙ୍କୁ ଏବେ ସେ ଜଙ୍ଗଲର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ଘଞ୍ଚ ଜଙ୍ଗଲ ଯେଉଁଠାରେ ପୁରୁଣା କାଳରେ ବାଘ ଭାଲୁ ହାତୀ ସିଂହ ମାନେ ଆମର ମାନେ ରହୁଥିଲେ। ଏଠି ଆମର ମୁଁ ପଳେଇ ଆସିଲି। ଦେଖନ୍ତୁ ଏ ଘଞ୍ଚ ଜଙ୍ଗଲ ଦେଖନ୍ତୁ। ଜଙ୍ଗଲ ଦେଖନ୍ତୁ ମୁଁ କେଉଁ ଭିତରେ ଆସିକି ପହଞ୍ଚିଯାଇଛି। ଆଉ ଏଇ ଜଙ୍ଗଲ ଦେଇକି ମୋତେ ଅତିକ୍ରମ କରିବାକୁ ପଡ଼ିବ। ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଚାରିଆଡ଼େ ଖାଲି ଜଙ୍ଗଲ। ତେଣୁ ଚାଲନ୍ତୁ ସେଇ ତୋଟା ରୋଡ଼କୁ ଆମେ ଦେଖିବା। ତୋଟା ରୋଡ଼ର ଜଙ୍ଗଲକୁ ମୁଁ ଏବେ ଦେଖେଇବି। ଏବେ ଚଞ୍ଚଳ ଚଞ୍ଚଳ ଯାଉଛି ଦୌଡ଼ି ଦୌଡ଼ି। ଆଉ ସେଇ ସ୍ଥାନଟା ହେଉଛି ଆମର ସାକ୍ଷୀଗୋପାଳ ମାନେ ପୁରୀ ଜିଲ୍ଲାର ଗୋଟେ ସ୍ଥାନ। ସେଇ ସ୍ଥାନକୁ ମୁଁ ଏବେ ଯାଉଛି। ତେଣୁକରି ମୋତେ ଏବେ ତାଙ୍କ ସହିତ ଯିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ। ପୁଣି ମୋତେ ଏବେ ବହୁତ ବିପଦ ଦେଇକି ମଧ୍ୟ ବି ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଆପଣମାନେ ଜାଣିପାରୁଥିବେ ଏପଟେ ଦେଖନ୍ତୁ ଆମର କେତେ ଘଞ୍ଚ ଜଙ୍ଗଲ। ଦର୍ଶକ ବନ୍ଧୁ ଫାଇନାଲି ମୁଁ ଏବେ ସେଇ ସ୍ଥାନରେ ଆସିକି ପହଞ୍ଚିଗଲି। ଯେଉଁ ତୋଟାର ନାଁ ତ ମୁଁ ଜାଣିନି। ସେ ତୋଟା ତ ନୁହଁ ଗୋଟେ ଘଞ୍ଚ ଜଙ୍ଗଲ। ସେତେବେଳେ ଗୋଟେ ଘଞ୍ଚ ଜଙ୍ଗଲ ଥିଲା। ବର୍ତ୍ତମାନ ତାକୁ ତୋଟା ବୋଲି କହୁଛନ୍ତି। ତ କେଉଁ ତୋଟା ସେ ଆମର ଅଛନ୍ତି ମାମୁଁ ହେବେ। ଆଉ ତା ସହିତ ଗୋଟେ ଭାଇ ସମ୍ପର୍କୀୟ। ତାପରେ ଆମେ ତାଙ୍କଠାରୁ ପଚାରି ବୁଝିବା ଏବଂ ମୁଁ ଆପଣମାନଙ୍କୁ ସେ ସୁନ୍ଦର ଆଉ ରମଣୀୟ ଆଉ ସେ ଘଞ୍ଚ ଜଙ୍ଗଲର ଦୃଶ୍ୟ ଦେଖେଇବି। ଏପଟେ ବି ଦେଖନ୍ତୁ ଦର୍ଶକ ବନ୍ଧୁ କେମିତି ସବୁ ମାନେ ପୋଖରୀ ତ ଇଏ ନୁହଁ। ଏଇଟା ହେଉଛି ଗୋଟେ ଟାପୁ ଭଳିଆ ହେଇଛି। ତେଣୁ ଚାଲନ୍ତୁ ମୁଁ ତାଙ୍କ ସହିତ ଏବେ ଆମର ଆପଣମାନଙ୍କୁ ପରିଚିତ କରାଇବି। ଆସନ୍ତୁ ଦର୍ଶକ ବନ୍ଧୁ। ଆମର ମାମୁଁ ହେବେ ସିପୁ ମାମୁଁ ରିପନ କୁମାର ମହାନ୍ତି। ନମସ୍କାର ଆଜ୍ଞା। ଏ ମଧୁବନ ଜଙ୍ଗଲ ଏ ଜଙ୍ଗଲ ବହୁତ ପୁରାତନ ଜଙ୍ଗଲ। ଏହା ଭିତରେ ଆଗେ ବାଘ ଭାଲୁ ସବୁ ରହୁଥିଲେ। ପର୍ଯ୍ୟାୟକ୍ରମେ କାଳକ୍ରମେ ସବୁ ବିଲୁପ୍ତ ହୋଇଗଲେଣି। ତଥାପି ଆସନ୍ତୁ ଆମେ ଦେଖିବା ସେ ଜଙ୍ଗଲର କ'ଣ ପରିବେଶ ଅଛି ବର୍ତ୍ତମାନ। ଆସନ୍ତୁ। ଆମର ସମ୍ପର୍କୀୟ ଭାଇ ଚାଲନ୍ତୁ ଦେଖିବା। ଲେଟ୍ସ ଷ୍ଟାର୍ଟ। ଦେଖନ୍ତୁ ଦର୍ଶକ ବନ୍ଧୁ ଆମେ ଏଇ ରାସ୍ତା ଦେଇକି ଆମେ ଯିବୁ। ଏଠି ବି ଆମର ଗୋଟେ ଡଗି ଯାଉଛି ଜାଣିପାରୁଥିବେ ଦେଶୀ କୁକୁର। ଆଉ ଏଇଥିରେ ଆମେ ଯିବୁ। ଏଇ ବାଟ ଦେଇକି ଆମର ଯିବାକୁ ମୋତେ ଏବେ ପଡ଼ିବ। ମୁଁ କ୍ୟାମେରାମ୍ୟାନକୁ କହୁଛି ଧୀରେ ଧୀରେ ତଳକୁ ଦେଖିକି ଆସନ୍ତୁ। ଏଇଥିରେ ଆମକୁ ଯିବାକୁ ପଡ଼ିବ। ଗୋଡ଼ ଖସିଯିବାର ବହୁତ ଭୟ ବି ମଧ୍ୟ ମାନେ ରହୁଛି। ଆଉ ମୋତେ ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ଏ ତୋଟାର ନାଁ ହେଉଛି ମଧୁବନ ତୋଟା। ଆପଣମାନେ ଏବେ ଜାଣିଲେ। ବାଉଁଶ ଭାଙ୍ଗିବନି ତ? ଏଠି ମାଛ ମରା ହେଉଥିଲା ବୋଧେ। ମାଛ ବି ଏଠି ମରା ହେଉଥିଲା। ଦେଖିକି ଆସ କ୍ୟାମେରାମ୍ୟାନ। ମୋତେ ଗୋଡ଼ ଖସିଯିବାରେ ଭୟ ରହୁଛି ଟିକେ। ଧୀରେ ଧୀରେ ଆସ। ଆଉ ମୋତେ ଆଉ କ୍ୟାମେରା ଦେଖାଉନି। ମୁଁ ତ ଜଷ୍ଟ ଟିକେ ଆମର ମାନେ କହିବି। ଆମର ଯେଉଁ ମାମୁଁ ଅଛନ୍ତି ସେପଟୁ ଗୋଟେ କ୍ୟାମେରାମ୍ୟାନକୁ କହୁଛି ସେପଟୁ କ୍ୟାମେରାଟା ବୁଲେଇକି ଆଉ ତାଙ୍କୁ ଆମର ମାନେ କହିବାକୁ ସୁଯୋଗ ଦିଆଯାଉନି। ଟିକେ ଜୋର କୁହ। ସବୁ ଲୋକ ବସବାସ କରୁଥିଲେ। ସବୁ ଧୀରେ ଧୀରେ ସବୁ ଭାଙ୍ଗି ଗଲାଣି ସବୁ। ଏଇ ସ୍ଥାନଟା ଟିକେ ସବୁ ଲୋକମାନେ ବସବାସ କରୁଥିଲେ। ସେତେବେଳେ ସବୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବାସ କରୁଥିଲେ ତ। ଆଚ୍ଛା ସେମାନେ ଆମର ବାସ କରୁଥିଲେ। ଏବଂ ସେ ସବୁ ଆମର ମାନେ ଭାଙ୍ଗିଗଲାଣି। ଦେଖନ୍ତୁ କେମିତି ଚାଳ ଘର ଆଉ ସବୁ ନଡ଼ିଆ ଚାଞ୍ଚେରାରେ ସବୁ ମାନେ ଘର ଆମର ମାନେ ତିଆରି ହେଇଛି।
ଆଉ କେତେ ରମଣୀୟ ପରିବେଶ ଆପଣ ମାନେ ଜାଣିପାରୁଥିବେ। ଏପଟେ ଦେବଦାରୁ ଗଛ, ଏପଟେ ଆମର ମ୍ୟାଙ୍ଗୋ ଟ୍ରି, ସେପଟେ ଆମର ନଡ଼ିଆ ଗଛ। ତେଣୁକରି ଆସନ୍ତୁ, ଏବେ ଆମେ ସେଇ ଘଞ୍ଚ ଜଙ୍ଗଲ ଭିତରୁ ପ୍ରବେଶ କରୁଛେ। ଆପଣମାନଙ୍କୁ ମୁଁ ଡେରାସ ଜଙ୍ଗଲ ବି ଦେଖେଇଥିଲି, ମତେ ସେଇ ଜଙ୍ଗଲ ଭଳିଆ ଲାଗୁଛି। କାରଣ ଏଇ ସ୍ଥାନରେ ଆମର ଗୋଟେ ମନ୍ଦିର ଥିଲା ଏବଂ ମୁଁ ଏଇ ଟାଇପ୍ର ଆମର ମାନେ ଯାଇଥିଲି। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଲେଟ୍ସ ଷ୍ଟାର୍ଟ, ଚାଲନ୍ତୁ। ଆମର ଭୟ ଅଛି ବୋଲି ଆମର ଏକ କୁକୁରକୁ ସାଥିରେ ନେଇକି ଯାଉଛୁ। ସେ ଆମର ଜଙ୍ଗଲୀ କୁକୁର, ଏମିତି ଆମ ସାଙ୍ଗରେ ମିଳିବ। ଲୋକ ଏଠି ଜାଳ ଆଣିକିରି ତାଙ୍କ ଜୀବନ ଯାପନ କରୁଛନ୍ତି। ସବୁ ଜାଳ ସବୁ ଜୀବନ ଯାପନ ଏଠି ତାଙ୍କର ଜୀବିକା ନିର୍ବାହ ଏଠି। ପ୍ରବଳ ଏଇଟା ପୋଖରୀ କେମିତି ରମଣୀୟ ପରିବେଶ ଆପଣ ମାନେ ଦେଖିପାରୁଥିବେ, ସୁନ୍ଦର ପରିବେଶ। କି କ୍ୟାମେରାମ୍ୟାନ୍ ଟିକେ ଏପଟକୁ ଆସ, ଆସ। ସାପ ମାନେ ବି ଆ ଭିତରେ ପ୍ରବଳ ରୁହନ୍ତି। ପାଣିରେ ତ ସାପ ରହିବା ଏଟା ସ୍ୱାଭାବିକ କଥା, କିନ୍ତୁ ଏଠି ଟିକେ ଅଧିକ ବିଷଧର ସାପ ମାନେ ରୁହନ୍ତି। ତା ସହିତ ଆପଣ ମାନେ ଦେଖନ୍ତୁ, ଏ ଦୃଶ୍ୟ ଅତ୍ୟନ୍ତ ମାନେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଦୃଶ୍ୟ ଆପଣ ମାନେ ଦେଖିପାରୁଥିବେ। ଏପଟେ ଦେଖନ୍ତୁ ଦେବଦାରୁ ଗଛ କେମିତି ଆମର ସବୁ ପାଣିରେ ପଡିଛି। ଆଉ ଏଇ ପାଣିର ସୁନ୍ଦର ଦୃଶ୍ୟଟାକୁ ବି ଆପଣ ମାନେ ଦେଖିପାରୁଥିବେ। ତେଣୁ ଏବେ ଚାଲନ୍ତୁ ଆମେ ସେ ଯୋଉ ମଧୁବନ ଜଙ୍ଗଲ ବା ମଧୁବନ ତୋଟା କୁ ଆମେ ଏବେ ଯାତ୍ରା କରୁଛୁ। ଯେଉଁ ତୋଟା ଭିତରେ ସେତେବେଳରେ ବହୁତ ମାତ୍ରାରେ ବାଘ, ଭାଲୁ, ହାତୀ, ସିଂହ ସବୁ ବସବାସ କରୁଥିଲେ। ତା ସହିତ ଆଦିବାସୀ ଲୋକମାନଙ୍କର ବାସସ୍ଥଳୀ ବି ଥିଲା। ଭୂତ ପ୍ରେତ ମାନେ ବି ବହୁତ ମାତ୍ରାରେ ଆମର ଡର ଥିଲା। ତେଣୁ ଫାଇନାଲି ଦର୍ଶକ ବନ୍ଧୁ ସେଇ ତୋଟା ଆସିକି ପହଞ୍ଚି ଗଲାଣି ପାଖାପାଖି। ଆମର ସେଇ ତୋଟା ରୋଡରେ ଆମେ ଯାଉଛୁ। ଏପଟେ ସବୁ କ୍ଷେତ, ଏସବୁ ଜଙ୍ଗଲ ଥିଲା। ଯେତେବେଳେ ଲୋକମାନେ ଆମର ବସବାସ କଲେ, ଲୋକମାନଙ୍କର ବସବାସକୁ ନେଇକି ଏଇ ଜଙ୍ଗଲ ଗୁଡାକ ସବୁ କଟା ଯାଇ କିଛି ମାତ୍ରାରେ ଏଠି ଲୋକମାନେ ସବୁ ଫସଲ ବି ମଧ୍ୟ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇ ଜାଗାରେ ଗୋଟେ କ'ଣ ଦେଖିଲି, ସେ କ୍ୟାମେରାମ୍ୟାନକୁ କହୁଛି ଟିକେ ଭିତରକୁ ଆସିବା ପାଇଁ। ଓ ମାଇ ଗଡ୍, ହ୍ୱାଟ ଏ ୱାଣ୍ଡରଫୁଲ ପ୍ଲେସ୍। ଦର୍ଶକ ବନ୍ଧୁ, ଆପଣ ମାନେ ଦେଖିପାରୁଛନ୍ତି ଏ ଜାଗା, ଆପଣ ମାନେ ଦେଖନ୍ତୁ ଏ ସୁନ୍ଦର ସ୍ଥାନ। ମାନେ ଗଛ, ସେ ଆମର ମାନେ ପାଣି ଭିତରେ ଆମର ଗୋଟେ ଗଛ, ତଳେ ପାଣି, ଉପରେ ଗଛ। ହ୍ୱାଟ ଏ ୱାଣ୍ଡରଫୁଲ ସିନେରୀ, ବ୍ୟୁଟିଫୁଲ ପ୍ଲେସ୍। ତେଣୁ ଚାଲନ୍ତୁ, ମୁଁ ଏବେ ନେକ୍ସଟ ଜାଗାକୁ ଯିବି। ସେ କ୍ୟାମେରାମ୍ୟାନକୁ କହୁଛି ଟିକେ ପ୍ଲେସ୍କୁ ଦେଖିବା ପାଇଁ, ଟିକେ କ୍ୟାମେରା ବୁଲିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ଟିକେ ଇଆଡ଼େ କ୍ୟାମେରା ବୁଲାନ୍ତୁ। ତେଣୁ ଚାଲନ୍ତୁ, ଆମେ ଯେଉଁ ସ୍ଥାନକୁ ଛାଡ଼ିକି ଆସିଥିଲୁ, ଆମେ ଏବେ ସେଇ ସ୍ଥାନରୁ ମୋର ଯାତ୍ରା ମୁଁ ଷ୍ଟାର୍ଟ କରିବି। ଚାରିଆଡ଼େ ହୁଙ୍କା ବି ମଧ୍ୟ ଅଛି। ଏମିତି ସାକ୍ଷୀଗୋପାଳ ଭିତରେ ଏମିତି ଜଙ୍ଗଲ ଥିବ ବୋଲି ମୁଁ ସ୍ୱପ୍ନରେ ବି ବିଶ୍ୱାସ କରୁନଥିଲି।